ମୁଁ ଯାହା କହୁଛି ମୁଁ କହୁନି, ଏହା ମୋ ମା ମୋ ହୃଦୟରେ ଯାହା କହୁଛନ୍ତି ତାହା ହିଁ କହୁଛି। ମୋ ମା ପିତା ବୋଲି ଯିଏ ସିନ୍ଦୁର ପଙ୍କର ଅଧିଷ୍ଠାତ୍ରୀ ଦେବୀ, ଅନେକ ଦିନରୁ ଏହି ସମାଜର ସାରା ଜଗତର ମଙ୍ଗଳ କରି ଆସୁଛନ୍ତି। ଆଜି ତାଙ୍କର ଅଷ୍ଟଧାତୁ ନିର୍ମିତ ଗୋଟାଏ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଆଜି ତାଙ୍କୁ ଜୀବଦାନ କରି ପୂଜା ହୋମ ଯଜ୍ଞ କରି ମନ୍ଦିର ଭିତରକୁ ବର୍ତ୍ତମାନ ନିଆଯାଉଛି। ଆପଣମାନେ ଏହି ସ୍ୱର ଶୁଣିପାରୁଥିବେ, ସେଇଠି ଚାଲିଛି ମାଙ୍କ ପୂଜାର୍ଚ୍ଚନା। ବର୍ତ୍ତମାନ ମନ୍ଦିର ଭିତରକୁ ତାଙ୍କୁ ନିଆଯିବ। ମାଙ୍କୁ ଏତିକି ଗୁହାରି, ମା ସବୁଦିନ ପାଇଁ ତୁମେ ଯେମିତି ସାରା ଜଗତ ପାଇଁ ମଙ୍ଗଳ କରି ଆସିଛ, ଆଜି ଭୁଲିଯିବନି ମା। ଏହି ମଙ୍ଗଳମୟ ଦୁନିଆକୁ ସବୁଦିନ ଏମିତି ମଙ୍ଗଳ କରି ଚାଲିଥିବ। ମା ତୁମେ କ'ଣ ବୋଧେ ମୋ କାନରେ କହୁଛ, ମୋ ହୃଦୟକୁ ସେମିତି ଲାଗୁଛି। ମା ମୁଁ ଜାଣିପାରୁଛି ତୁମେ କହୁଛ, ତୁମେମାନେ ସମସ୍ତେ ମୋର ପୁଅ ଝିଅ, ମୁଁ କ'ଣ ତୁମରି ଅମଙ୍ଗଳ କରିପାରିବି? ନା, କେବେ ନୁହଁ। ଏଇ ସାରା ଜଗତ ପାଇଁ ମୁଁ ସବୁବେଳେ ସାରା ଦୁନିଆରେ ରହିଛି। କେବଳ ସିନ୍ଦୁର ପଙ୍କରେ ନୁହେଁ, ସାରା ଦୁନିଆ ପାଇଁ ମୁଁ ରହିଛି। ସମସ୍ତଙ୍କର ଏମିତି ମଙ୍ଗଳ କରି ଚାଲିଥିବି। ମା ମୁଁ ଆଉ ସହିପାରୁନି। ତୋତେ କାହିଁକି ମୋ ହୃଦୟରେ ପାଇଯାଇଛି। ମୁଁ ଏମିତି ତୋଠାରୁ ଆଶା କରୁଛି ମା, ସାରା ଦୁନିଆ ପାଇଁ ଏମିତି ମଙ୍ଗଳ କରି ଚାଲିଥାଅ। ସାରା ଦୁନିଆ ଯେମିତି ହସ ଖୁସିରେ ରହୁ, ଏତିକି କାମନା ମା। ଆଜି ଏତିକି କାମନା। ରହିଲି ମା।